ଘୁମଡ଼ାରୁ ଘରକୁ ଯାଇଥାନ୍ତୁ ଯେ ଗଭର୍ଣ୍ଣମେଣ୍ଟ ବସ୍ କିଛି ନାହିଁ ଆଉ ପ୍ରାଇଭେଟ୍ ବସ୍ ବି ବନ୍ଦ ଅଛି। କୋଉଠୁ ଆସିଲ ତମେ? କୋଉଠି ମାନେ କୋଉଠି ପାଠ ପଢୁଥିଲ ନା କ'ଣ? କୋଉଠୁ? ଓମେନ୍ସ କଲେଜରେ ପଢୁଛି, ଛୁଟି ହେଇଯିବା ଯୋଗୁଁ ଆଜି ଯାଉଛି। କ'ଣ କରିବ ଏବେ? ଦେଖିବୁ କେମିତି ଗୋଟେ ଯିବୁ ନା ବୋଲେ ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଛାଡ଼ିବ ବୋଲି କହୁଛନ୍ତି, ଖାଲିକି ଯିବୁ। କାଲିକି ଯିବ? ହଁ ଆଜି ରହିବାକୁ ପଡ଼ିବ। ହଁ ଗୋଟେ 4ଟା ବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଅଛି ଯେ ସେଇଟା 6ଟା ବେଳେ ପହଞ୍ଚିବ। ତ ତମେ ଏପର୍ଯ୍ୟନ୍ତ ଏଠି କେତେ ସମୟ ହେଲା ଜଗିଛ ଏଠି? ଆମେ ଜଗିଛୁ 6ଟାରେ ଆସିଛୁ ଆଉ ଟାଇମ୍ ଆସିକି 8ଟା ଅଧେ ହେଇଗଲା।